ମୁଁ ପୁଷ୍ପଲତା ନାୟକ ଓଡ଼ିଶାର ଶିକ୍ଷା ସଂଯୋଗକୁ ସୁସ୍ୱାଗତମ୍। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଛୋଟ ଛୋଟ ଛୁଆମାନଙ୍କୁ ମୋର ସ୍ନେହ ଶିଶୁ। ମୁଁ ମୟୂରଭଞ୍ଜ ଜିଲ୍ଲା ବାରିପଦାର ପୋଲିସ ହାଇସ୍କୁଲର ସଂସ୍କୃତ ଶିକ୍ଷୟିତ୍ରୀ ପୁଷ୍ପଲତା ନାୟକ। ଆଜି ଆମର ସଂସ୍କୃତ ବହିର ସଂସ୍କୃତ ବଲ୍ଲରୀର ଆରମ୍ଭ କରିବି ସପ୍ତମ ଅନୁଚ୍ଛେଦ। ତ ପିଲାମାନେ, ମୁଁ ତୁମକୁ ଗୋଟେ କଥା ମନେ ପକାଇ ଦେଉଛି। ତୁମେ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲ, ମନେ ଅଛି ନା ଯେ ମନୋଜ ଆଉ ତାଙ୍କ ମାଆ କିପରି ପରିବେଶ ବିଷୟରେ ଆଲୋଚନା କରୁଥିଲେ? ଆମେ ଯଦି ସେଇଟାକୁ ମନେ ପକାଇବା, ତେବେ ଆମେ ଏଇ ସପ୍ତମ ଅନୁଚ୍ଛେଦର ବିଷୟଟି ତାହେଲେ ବୁଝିପାରିବା। ତ ଠିକ୍ ଅଛି ପିଲାମାନେ, ତୁମେ ସେଟାକୁ ମନେ ପକାଇବ ଏବଂ ମୁଁ ତୁମକୁ ବର୍ତ୍ତମାନ ସେ ଅନୁଚ୍ଛେଦକୁ ପଢ଼େଇବି ଏବଂ ସନ୍ଧି ଭାଙ୍ଗି ଭାଙ୍ଗି ପଢ଼ିବି। ତୁମେମାନେ ଭଲ କି ଲକ୍ଷ୍ୟ ରଖିବ। ତୁମର ହ୍ୱାଇଟ୍ ବୋର୍ଡ଼ରେ ମୁଁ ଦେଇଛି କିଛି ସନ୍ଧି ଲେଖିଛି ଏବଂ ଶବ୍ଦାର୍ଥ ଲେଖିଛି, କିଛି ପ୍ରଶ୍ନ ଲେଖିଛି। ମୁଁ ପଢ଼େଇ ସାରିଲା ପରେ ସେଗୁଡ଼ିକ କହିବି। ଠିକ୍ ଅଛି, ତାହେଲେ ମୁଁ ଆରମ୍ଭ କରୁଛି। ଅସ୍ମାନ୍ ପରିତ ଯତ୍ ଅସ୍ତି ତଦେବ ପରିବେଶ, ବିଶେଷତଃ ଅରଣ୍ୟ ଜଳ ପବନ ପ୍ରଭୃତୟ ପ୍ରାକୃତିକ ପରିବେଶସ୍ୟ ମୂଳମ୍। ସମ୍ପ୍ରତି ଜନସଂଖ୍ୟାୟା ବୃଦ୍ଧେ କାରଣାତ୍ ପରିବେଶ ଦୂଷିତ ଭବତି ଇତି ପରିବେଶ ବିଶେଷଜ୍ଞା ବଦନ୍ତି। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା च ପରିବେଶ ପ୍ରଦୂଷଣस्य ମୁଖ୍ୟ କାରଣମ୍। ପୁରା ଜନାଃ ବୃକ୍ଷଛେଦनं ପାପମିତି ଅଚିନ୍ତୟन्। ଅତଃ ଜନାଃ ଆମ୍ର, ବିଲ୍ୱ, ପଣସ, ବଟ, ପିପଳ ପ୍ରଭୃତି ବୃକ୍ଷାन् ଅପୂଜୟन्। ଜଳେ ବରୁଣଦେବ ନିବସତି ଇତି ଜ୍ଞାନେନ ତତ୍ର ଆବର୍ଜନାଦିକं ନ आक्षिपन्। सम्प्रति मानवाः धनोपार्जनाय बहुसंख्यकानि शिल्पागाराणि स्थापयन्ति। फलतः तेभ्यः शिल्पागारेभ्यः निर्गत धूमराशि वायुमण्डलं दूषयति। वृक्षछेदनम् इदानीन्तनानां मानवानां दैनन्दिनं कर्म भवति। वृक्ष अङ्गारकाम्लं नीत्वा अम्लजानं त्यजति। अम्लजानस्य ग्रहणं कृत्वा जीवाः जीवन्ति। अरण्यं वृक्षे नियन्त्रणं करोति, अतः अरण्यम् एव जीवनम्। अरण्यस्य सुरक्षया जीवनस्य रक्षा भवति। निजगृहस्य परिवेशः यदि सुन्दरः भविष्यति तर्हि विश्वस्य परिवेशोऽपि हसिष्यति। अतः सर्वे स्वगृहवाटिकायाम् एकं वृक्षं रोपयतु, तस्य जत्नं नयतु च, तेन परिवेशस्य सुरक्षा भविष्यति। पिलामाने, ମୁଁ ତ ବର୍ତ୍ତମାନ ରିଡ଼ିଂ କରିଦେଲି। ତୁମେ କ'ଣ କରିବ, ସେଟାକୁ ପଢ଼ିବ। ତାର ଓଡ଼ିଆ ମାନେ କିଛି କହୁଛି, ଦେଖ, ଶୁଣିବ। ଅସ୍ମାନ୍ ପରିତ ଯତ୍ ଅସ୍ତି ତଦେବ ପରିବେଶ। ଆମର ଚାରିପାଖରେ ଯେଉଁଗୁଡ଼ିକ ଅଛି ସେଇଟା ହେଉଛି ପରିବେଶ। ବିଶେଷତଃ, ବିଶେଷ କରି ଅରଣ୍ୟ ଜଳ ପବନ ପ୍ରଭୃତୟ। ଅରଣ୍ୟ ଜଳ ପବନ ପ୍ରଭୃତି ପ୍ରାକୃତିକ ପରିବେଶସ୍ୟ ମୂଳମ୍। ପ୍ରାକୃତିକ ପରିବେଶର ମୂଳ। ସମ୍ପ୍ରତି ଜନସଂଖ୍ୟାୟା ବୃଦ୍ଧି, ସମ୍ପ୍ରତି ମାନେ ବର୍ତ୍ତମାନ, ଜନସଂଖ୍ୟାର ବୃଦ୍ଧି କାରଣରୁ ପରିବେଶ ଦୂଷିତ ଭବତି, ପରିବେଶ ଦୂଷିତ ହେଉଛି। ଇତି ବୋଲି ପରିବେଶ ବିଶେଷଜ୍ଞ ବଦନ୍ତି, ପରିବେଶ ବିଶେଷଜ୍ଞମାନେ କହୁଛନ୍ତି। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା च, ନିରକ୍ଷରତା, ଅବିବେକିତା ଓ ସ୍ୱାର୍ଥପରତା ପରିବେଶ ପ୍ରଦୂଷଣस्य ମୁଖ୍ୟ କାରଣ। ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ପୁରା ଜନାଃ ବୃକ୍ଷଛେଦनं ପାପମିତି ଅଚିନ୍ତୟନ୍। ପୂର୍ବ କାଳରେ ଲୋକମାନେ ବୃକ୍ଷ କାଟିବାଟା ପାପ ବୋଲି ମନେ କରୁଥିଲେ। ଅତଃ ଏଣୁ ଜନାଃ ଲୋକମାନେ ଆମ୍ର, ବିଲ୍ୱ, ପଣସ, ବଟ, ପିପଳ ପ୍ରଭୃତି ବୃକ୍ଷାନ୍ ଅପୂଜୟନ୍। ତେବେ ଏଣୁ ଲୋକମାନେ ଆମ୍ବ, ବେଲ, ପଣସ, ବର, ଅଶ୍ୱତ୍ଥ ଗଛ ଗୁଡ଼ିକୁ ପୂଜା କରୁଥିଲେ। ଜଳେ ବରୁଣ ଦେବ ନିବସତି, ଜଳରେ ବରୁଣ ଦେବତା ବାସ କରନ୍ତି। ବୋଲି ଜ୍ଞାନେନ ତତ୍ର ଆବର୍ଜନାଦିକଂ ନ ଆକ୍ଷିପନ୍, ବୋଲି ସେମାନେ ଆବର୍ଜନା ଅଳିଆ ଗୁଡ଼ିକୁ ଫୋପାଡ଼ୁ ନଥିଲେ। ସମ୍ପ୍ରତି ମାନବାଃ ଧନୋପାର୍ଜନାୟ, ବର୍ତ୍ତମାନ ଲୋକମାନେ ଧନୋପାର୍ଜନ ପାଇଁ
बहुसंख्यकानि शिल्पागाराणि स्थापयन्ति बहुसंख्यक शिल्पागारमान स्थापन करछन्ति फलतः तेभ्य शिल्पागारेभ्य फलतः ସେହି ଶିଳ୍ପାଗାରରୁ ନିର୍ଗତ ଧୂମରାଶି ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷୟତି ବାୟୁମଣ୍ଡଳକୁ ଦୂଷିତ କରୁଛି ବୃକ୍ଷଛେଦନମ ଇଦାନୀନ୍ତନ ମାନବାନାଂ ବୃକ୍ଷ କାଟିବା ବର୍ତ୍ତମାନ ସମାଜର ଲୋକମାନଙ୍କର ଦୈନନ୍ଦିନ କର୍ମ ଭବତି ଦୈନନ୍ଦିନ କାମ ହୋଇଗଲାଣି ବୃକ୍ଷ ଅଙ୍ଗାରକାମ୍ଳ ନେଇଥିବା ଅମ୍ଳଜାନ ତ୍ୟଜତି ଗଛ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ତ୍ୟାଗ କରୁଛି ଅମ୍ଳଜାନ ଗ୍ରହଣ କରୁଥିବା ଜୀବା ଜୀବନ୍ତି ଅମ୍ଳଜାନକୁ ଗ୍ରହଣ କରି ଜୀବମାନେ ବଞ୍ଚୁଛନ୍ତି ଅରଣ୍ୟ ବୃଷ୍ଟି ନିୟନ୍ତ୍ରଣ କରନ୍ତି ଅରଣ୍ୟ ବୃଷ୍ଟିକୁ ନିୟନ୍ତ୍ରଣ କରୁଛି ଅତଃ ଅରଣ୍ୟ ଏବ ଜୀବନ ଏଣୁ ଅରଣ୍ୟ ହେଉଛି ଜୀବନ ଅରଣ୍ୟସ୍ୟ ସୁରକ୍ଷା ଜୀବନସ୍ୟ ରକ୍ଷା ଭବତି ଅରଣ୍ୟର ସୁରକ୍ଷା ଜୀବନର ରକ୍ଷା ହେଉଛି ନିଜ ଗୃହସ୍ୟ ପରିବେଶ ଯଦି ସୁନ୍ଦର ଭବିଷ୍ୟତି ନିଜ ଘରର ପରିବେଶ ଯଦି ସୁନ୍ଦର ହେବ ତର୍हि ବିଶ୍ୱସ୍ୟ ପରିବେଶ ଅପି ହସିଷ୍ୟତି ତାହେଲେ ବିଶ୍ୱର ପରିବେଶ ମଧ୍ୟ ହସିବ ଅତଃ ଏଣୁ ସର୍ବେ ସ୍ୱଗୃହବାଟିକାୟାଂ ଏଣୁ ସମସ୍ତେ ନିଜ ଘରର ବଗିଚାରେ ଏକ ବୃକ୍ଷଂ ରୋପୟତୁ ଗୋଟିଏ ଗଛ ଲଗାନ୍ତୁ ତସ୍ୟ ଯତ୍ନ ନିୟନ୍ତୁ ଚ ଓ ତାହାର ଯତ୍ନ ମଧ୍ୟ ନିଅନ୍ତୁ ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି ତାହେଲେ ତାହା ଦ୍ୱାରା ପରିବେଶର ସୁରକ୍ଷା ହେବ ପିଲାମାନେ ବର୍ତ୍ତମାନ ତ ମୁଁ ତାର ଓଡ଼ିଆ କହିଦେଲି ତାହେଲେ ଆମେ କ'ଣ କରିବା ନା ସମସ୍ତେ ଘରେ ଗୋଟେ ଗୋଟେ ଗଛ ଲଗେଇବା ନୁହେଁ କି ଦେଖ ପିଲାମାନେ ଏଠି ସନ୍ଧି ଦେଇଛି ତଦେବ ତତେବ ଆବର୍ଜନାଦିକମ୍ ଆବର୍ଜନା ପ୍ରସାଦିକମ୍ ଧନୁପାର୍ଜନାୟ ଗୃହବାଟିକାୟମ୍ ଏକମ୍ ଗୃହବାଟିକାୟମ୍ ଏକମ୍ ଶବ୍ଦାର୍ଥ ମଧ୍ୟ ଦେଇଛି ଏହି ଶବ୍ଦର ଅର୍ଥ ଗୁଡ଼ିକ କିଛି ପରିତ ସମ୍ପ୍ରତି ପୁରା ଏଗୁଡ଼ିକ ବାକ୍ୟ ଗଠନରେ ଆସେ ତାପରେ ତୁମ ବହିରେ ଦେଇଛି କିଛି ପ୍ରଶ୍ନ ତୁମେ ସେଗୁଡ଼ାକୁ ନିଜେ କରିବ ମୁଁ ମଧ୍ୟ ତୁମକୁ କିଛି ପ୍ରଶ୍ନ ଦେଇଛି ସେଗୁଡ଼ିକ ଦେଖ କହ ପରିବେଶ ପରିବେଶ କ'ଣ ତାହେଲେ ଅସ୍ମାନ୍ ପରିତ୍ୟାଜ୍ୟ ଅସ୍ତିତ୍ୱ ଦେବ ପରିବେଶ ବା ଆମ ଚାରିପାଖରେ ଯାହା ଅଛି ତାହା ହେଉଛି ପରିବେଶ ପରିବେଶ ବିଶେଷଜ୍ଞ କିଂ ଭବନ୍ତି ବଦନ୍ତି ପରିବେଶ ବିଶେଷଜ୍ଞମାନେ କ'ଣ କହିଛନ୍ତି ନା ବର୍ତ୍ତମାନ ଜନସଂଖ୍ୟାର ବୃଦ୍ଧି କାରଣ ହେତୁ ପରିବେଶ ପ୍ରଦୂଷିତ ହେଉଛି ବୃକ୍ଷା କିଂ ତ୍ୟଜନ୍ତି ବୃକ୍ଷମାନେ କ'ଣ ତ୍ୟାଗ କରନ୍ତି ଅଙ୍ଗାରକାମ୍ଳ କେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି କିପରି ଭାବରେ ପରିବେଶର ସୁରକ୍ଷା ହେବ ଯଦି ଆମେ ସମସ୍ତେ ଘର ବଗିଚାରେ ଗୋଟେ ଗୋଟେ ଗଛ ଲଗେଇବା ଏବଂ ତାର ଯତ୍ନ ନେବା ତେବେ ଆମର କ'ଣ ପରିବେଶ ସୁରକ୍ଷା ହେବ ଜନାହା କିଏ ବୃକ୍ଷା ପୂଜୟନ୍ ଲୋକମାନେ କେଉଁ ବୃକ୍ଷ ପୂଜା କରୁଥିଲେ ନା ଆମ୍ବ ବେଲ ପଣସ ବର ଆଉ ଅଶ୍ୱସ୍ଥ ଗଛକୁ ପୂଜା କରୁଥିଲେ ମାନବାନାଂ ଦୈନନ୍ଦିନ କର୍ମ କି ଭବତି ମାନବମାନଙ୍କର ଦୈନନ୍ଦିନ କର୍ମ କ'ଣ ଥିଲା ନା ଗଛ କାଟିବା ତ ଠିକ୍ ଅଛି ପିଲାମାନେ ବର୍ତ୍ତମାନ ମୁଁ ତ ସପ୍ତମ ଅନୁଚ୍ଛେଦ ସମ୍ପୂର୍ଣ୍ଣ ଭାବରେ ସାରିଦେଲି ତୁମେ ଘରେ ପଢ଼ିବ ଏବଂ ବୁଝିବ